ମ୍ୟାଡ଼ାମ ଏନ୍ସିଆର ବି ରିପୋର୍ଟ କହୁଛି ଯେ ଓଡ଼ିଶାରେ ବର୍ତ୍ତମାନ 24 ଘଣ୍ଟାରେ 13 ଜଣ ପିଲା ଏଠି ଟ୍ରାଫିକିଂ ହେଉଛି, ସେ ନେଇ କିଛି ମ୍ୟାଡ଼ାମ ପ୍ରୟାସ କରାଯାଉଛି କି ସେଗୁଡ଼ା କିଭଳି ରୋକାଯାଇପାରିବ, ତା ସଂଖ୍ୟା କମାଯିବ, କିମ୍ବା ସେ ନେଇ କିଛି ଯୋଜନା କରାଯାଉଛି? ଏଇଟା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ବର୍ତ୍ତମାନ ଅଛି, ଚାଇଲ୍ଡ ଟ୍ରାଫିକିଂ ହେଉଛନ୍ତି, ମିସିଂ ହେଉଛନ୍ତି, ସେଥିପାଇଁ କମିଶନ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ର୍ୟାପିଡ୍ ଆସେସମେଣ୍ଟ ମଧ୍ୟ କରିବ, 3 ମାସିଆ ଆସେସମେଣ୍ଟ କରାଯିବ, କ'ଣ ପାଇଁ ଏତେ ଟ୍ରାଫିକିଂ ହେଉଛି ଆଉ ତା'ର ଯେଉଁ ଟ୍ରେସ୍ ଆଉଟ୍ କ'ଣ ପାଇଁ ହୋଇପାରୁନି ଖୁବ୍ ଶୀଘ୍ର, ସେଥିପାଇଁ ଆମେ ଗୋଟେ ର୍ୟାପିଡ୍ ଆସେସମେଣ୍ଟ ମଧ୍ୟ କରିବୁ, ସାରା ଓଡ଼ିଶାର ପୋଲିସ ଷ୍ଟେସନର ଡାଟା ମଧ୍ୟ ଆମେ କଲେକ୍ସନ୍ କରିବୁ, ଏବଂ ଯେଉଁ ପୋର୍ଟାଲରେ ଆମର ମିସିଂ ଖୟା ପୟା ପୋର୍ଟାଲରେ ଯାହା ଡାଟା ଅଛି, ତେଣୁ ତାକୁ ଆମେ କନସଲିଡେଟ୍ କରିକି ଖୁବ୍ ଶୀଘ୍ର ତା ପାଇଁ କ'ଣ କଜେସ୍ କ'ଣ ଅଛି ଆନାଲିସିସ୍ ଆମେ କରିବୁ, ଏଇଟା ହେଉଛି 3 ମାସିଆ ର୍ୟାପିଡ୍ ଆସେସମେଣ୍ଟ କରାଯିବ। ଆଉ ମୁଁ ମଧ୍ୟ ଆଉ ଗୋଟିଏ କଥା କହିବି, ଆମେ ଯେଉଁ ଅଛି ପ୍ରତ୍ୟେକ ଜିଲ୍ଲାରେ ବ୍ଲକରେ ପଞ୍ଚାୟତରେ ମଧ୍ୟ ରହିଛି ଚାଇଲ୍ଡ ପ୍ରୋଟେକ୍ସନ କମିଟି ମଧ୍ୟ ରହିଛି, ସେଇ କମିଟିକୁ କେମିତି ଆହୁରି ଷ୍ଟ୍ରେଙ୍ଗଥେନ୍ କରାଯିବ, ମୁଁ ଗୋଟେ ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତ ଜିଲ୍ଲାପାଳମାନଙ୍କୁ ଯେ ଏତେ ବ୍ୟବସ୍ଥା ଅଛି ଆଉ ସବୁ ବ୍ୟବସ୍ଥାରେ ମଧ୍ୟ ଜିଲ୍ଲାପାଳ ହେଉଛନ୍ତି ତା'ର ଚେୟାରପର୍ସନ, ଯେଉଁ ଟାସ୍କଫୋର୍ସ ଅଛି ଜିଲ୍ଲା ଲେବଲ୍ରେ, ସେଥିପାଇଁ ଗୋଟିଏ ଦିନ ଯେମିତି ରଖିବେ ମାସରେ ଗୋଟିଏ ଦିନ ପିଲାଙ୍କ ପାଇଁ ଡେ ଫର୍ ଚାଇଲ୍ଡ, ଏଇଟାକୁ ହେଉଛି ରଖିବା ପାଇଁ ମୁଁ ସମସ୍ତ ଜିଲ୍ଲାପାଳ ଆଉ ଜନପ୍ରତିନିଧିମାନେ ମଧ୍ୟ ଏଥିରେ ସଚେତନ ହେବା ଦରକାର, କାହିଁକିନା ସିଏ ମଧ୍ୟ ଆକୁ ଯଦି ତ୍ୱରାନ୍ୱିତ କରିବେ ତାହେଲେ ଆମର ପିଲାମାନେ ଆଜି ହଜିବେନି ଆଉ ମିସିଂ ହେଇକରି ମିଳୁନାହାନ୍ତି, ତା'ର ଖବର କିଛି ମିଳୁନି, ତେଣୁ ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଯେଉଁ ଅଞ୍ଚଳ ସ୍ତରରେ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ସ୍ତରରେ ଯଦି ୟାକୁ ଆକ୍ଟିଭେଟ୍ କରିବେ ନିଶ୍ଚିତ ଭାବରେ ଖବର ଆସିବ ଆଉ ପୋଲିସକୁ ମଧ୍ୟ ଚାପ ସୃଷ୍ଟି ହେବ ଯେ ସିଏ କେମିତି ଶୀଘ୍ର ଖୋଜିକି ପାଇବ, ତେଣୁ ସେଥିପାଇଁ ଆମେ ମଧ୍ୟ ଗୋଟେ ଡିରେକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରିବୁ ପ୍ରତ୍ୟେକ ପୋଲିସ ଷ୍ଟେସନକୁ କେମିତି ଚାପ ସୃଷ୍ଟି କରିବା ପାଇଁ ମିସିଂ ଯେଉଁ ହେଉଛନ୍ତି ମିସିଂ ପିଲାମାନଙ୍କୁ ଖୁବ୍ ଶୀଘ୍ର କେମିତି ଉଦ୍ଧାର କରାଯିବ, କାହିଁକିନା କେରଳରେ ଆମର 94% ଅଛି ଯେଉଁ ମିସିଂ ପିଲାଙ୍କୁ ରିକଭରି କରିବା ରେସ୍କ୍ୟୁ କରିବା ଠାବ କରିବାରେ କେରଳ ସବୁଠୁ ଆଗରେ ଅଛି, ତେଣୁ ଆମ ରାଜ୍ୟ ଯେହେତୁ ତଳେ ଅଛି କ'ଣ କରାଯାଇପାରିବ ସେଥିପାଇଁ ମଧ୍ୟ ଆମେ